ଦୁର୍ଘଟଣାରେ ଚାରି ଜଣଙ୍କ ଶୋଚନୀୟ ମୃତ୍ୟୁ। କେନ୍ଦୁଝର ସଦର ଥାନା ମୈଦାନ କିଲ୍ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ କାର୍ ପିଟି ହେବା ଫଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ କେନ୍ଦୁଝର ସରକାରୀ ମାଇନିଂ କଲେଜର ପ୍ରିନ୍ସିପାଲ କଳ୍ପତରୁ ତୀର୍ଥବାସୀ ପରିଡ଼ା, ଗାୟତ୍ରୀ କଲେଜର ଭାଇସ୍ ପ୍ରିନ୍ସିପାଲ ଚୈତନ୍ୟ ବିକାଶ ସାହୁ, ବିଏସ୍ଏନ୍ଏଲ୍ କର୍ମଚାରୀ ପ୍ରଶାନ୍ତ କୁମାର ପାତ୍ର ଓ ରାଜେଶ କୁମାର ଗୁରୁ। ରାଇରଙ୍ଗପୁରରୁ ସତ୍ସଂସାରି କାର୍ ଯୋଗେ କେନ୍ଦୁଝର ଫେରିବା ବେଳେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚ ଉଦ୍ଧାର କାର୍ଯ୍ୟ କରିଥିଲେ। ଉତ୍ତରପ୍ରଦେଶ ବରେଲିର ପିଲିଭିଟ୍ ବାଇପାସ୍ ରୋଡ୍ ପାଖରେ ଥିବା ପବନ ବିହାର କଲୋନୀରେ ମାଟି ଧସିବାରୁ ଆଠ ଜଣ ଶ୍ରମିକ ଫସିଥିଲେ। ଏମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ତେବେ ମାଟି ତଳୁ ତିନି ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଆହତ ଶ୍ରମିକଙ୍କୁ ହସ୍କିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର କହିବା ଅନୁଯାୟୀ ଏୟାରଟେଲ୍ର 4G ସର୍ଭିସ୍ ପ୍ରଦାନ ପାଇଁ କେବୁଲ୍ ବିଛାଇବା କାମ ଚାଲିଥିଲା। ପବନ ବିହାର କଲୋନୀରେ 15 ଜଣ ଶ୍ରମିକ କାମ କରୁଥିଲେ। ସମସ୍ତ ଶ୍ରମିକ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁରର ବୋଲି ଜଣାପଡ଼ିଛି। ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏୟାରଟେଲ୍ କେ ଲିଏ 4G କେବୁଲ୍ ବିଛାନେ କା କାମ ଚାଲ ରହା ଥା ଔର ଉସମେ କମ୍ପାନୀ ୱାଲେ ମଜଦୁର ଜୋ ଥେ ଜ୍ୟାଦାତର ଜୈସୋ କରିବ 15 ମଜଦୁର ଥେ ୟେ ସାରେ ଉତ୍ତରୀ ଦିନାଜପୁର ପଶ୍ଚିମ ବଙ୍ଗାଲ କେ ରହନେ ୱାଲେ ଥେ ୟେ କାମ କର ରହେ ଥେ ଔର ଇନକା କାମ ଚାଲ ରହା ଥା ମସିନ ସେ ହି ଚଲତା ଜ୍ୟାଦାତର ତୋ ମସିନ ସେ ଇନ୍ହୋନେ କେବୁଲ୍ ବିଛାନେ କା ପ୍ରୟାସ କିୟା ଥା ଓ ମସିନ କହିଁ ଅଟକ ଗିଆ ଥା ଇନକା ପାଇଲଟ ଅଟକ ଗିଆ ଥା ଉସକୋ ଠିକ କରନେ କେ ଚକ୍କର ମେ ଇନ୍ହୋନେ ଖୁଦାଇ କି ପହେଲେ ଦୋ ମଜଦୁର ନିଚେ ଗଏ ଔର ଜବ ଦୋ ମଜଦୁର ଉସକୋ ଠିକ କରନେ କି କୋଶିଶ କରେ ଥେ ତ କୁଛ ମିଟି ଗିରି ଓ ଦବନେ ଲଗେ ଉନକୋ ବଚାନେ କେ ଲିଏ ଔର 6 ଲୋକ ନିଚେ ଗଏ ଉନକେ ଉପରେ ମିଟି ଗିର ଗଈ ଔର ସବ ଲୋକ ଦବ ଗଏ ଥେ। ପ୍ରଥମ ଦୃଷ୍ଟିଆ ଲଗତା ହେ କି ୟଦ୍ୟପି ୟେ ବତା ରହେ ହେଁ ଲୋକ କି କୁଛ ଅନୁମତି ଥି ଇନକେ ପାସ ଲେକିନ ଅନୁମତି ଦେଖନେ ସେ ପୁରାନୀ ଲଗ ରହି ହେ ଔର କିନ କିନ ଔର ବିଭାଗୋଁ ସେ କିସ ତରହ କି ଅନୁମତି ଲେନି ଚାହିଏ ଥି ଇସକି ବିସ୍ତୃତ ଯାଞ୍ଚ କରାଇ ଯାଏଗୀ ଔର ଇସ ପୁରୀ ଘଟନା କି ମାଜିଷ୍ଟ୍ରେଟ ଯାଞ୍ଚ କରାଇ ଯାଏଗୀ।